ଆସିବା ପରବର୍ତ୍ତୀ ଖବରକୁ। କମ୍ପାନୀକୁ ଜମି ଦେଲେ ଏବେ ବାସ ହରାଇବେ, କିନ୍ତୁ କମ୍ପାନୀ ନିଯୁକ୍ତି ନାମରେ ପ୍ରତାରଣ କରୁଥିବା ଅଭିଯୋଗ କରାଯାଉଛି। କମ୍ପାନୀ ପାଇଁ ଜମି ଦେଲେ ଏବେ ଭିଟାମାଟି ଛାଡ଼ିବେ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ନିଯୁକ୍ତି ନାମରେ ଶୋଷଣ କରୁଛି ସ୍ଥାନୀୟ ଲୋକଙ୍କୁ, ଯାହାକୁ ବିରୋଧ କରି ଧାରଣାକୁ ଓହ୍ଲାଇଛନ୍ତି କମ୍ପାନୀକୁ ଜମି ଦେଇଥିବା ନିଯୁକ୍ତି ପାଇଥିବା ଯୁବକ ଯୁବତୀ। ଗୋଟିଏ ପଟେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏମ୍ ଏନ୍ କମ୍ପାନୀ ସେମାନଙ୍କୁ ମାତ୍ର 12,000 ଟଙ୍କା ଦରମାରେ କାମ କରାଉଥିବା ସେମାନେ ଅଭିଯୋଗ କରିଛନ୍ତି। 2006-7ରେ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ସ୍ଥାନୀୟ ଲୋକଙ୍କଠାରୁ ଜମି ନେଇଥିବା ବେଳେ 2008 ମସିହାରେ ଜମି ହରାଙ୍କୁ ନିଯୁକ୍ତି ପ୍ରଦାନ କରିଥିଲା। ମାତ୍ର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ବଦଳରେ ଠିକା ସଂସ୍ଥା ଅଧୀନରେ ନିଯୁକ୍ତି ଦେଇଥିଲା। ପରେ ଏହାକୁ ଆର୍ସଲ ମିତ୍ତଲ ନେପ୍ସନ୍ ଷ୍ଟିଲ୍ ଏସ୍ଆର୍ ଷ୍ଟିଲ୍ କମ୍ପାନୀକୁ ଅଧିଗ୍ରହଣ କରିବା ପରେ ମଧ୍ୟ ସେମାନଙ୍କର ଦରମା ବୃଦ୍ଧି କରୁନାହିଁ। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ମଧ୍ୟ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏନେଇ ଧାରଣାରେ ବସିଛନ୍ତି ଯେଉଁମାନେ ଚାକିରି କରୁଥିବା ଯୁବତୀ ଯୁବକ। ମୁଁ ପୂଜା ସ୍ୱାଇଁ, ଏମ୍ଏନ୍ଏସ୍ କମ୍ପାନୀରେ କାମ କରୁଛି। ଆଜିକି 15 ବର୍ଷ ହେଲାଣି, ଯୋଉମାନେ ସବୁ 15 ବର୍ଷ ପୂର୍ବରୁ କାମ କରୁଛନ୍ତି, ସେମାନଙ୍କର ଗୋଟେ ଦାବି ଥିଲା ଯେ ଆମର ଦରମା ବୃଦ୍ଧି ହଉ, ଯୋଉଟା ଆମ ପେଟ ପୋଷଣ କଥା, ପେଟ ମାନେ ଖାଇବା ପାଇଁ। ଯୋଉଟା ଆମର 12,000 ଆମକୁ ପୋଷଉନାହାନ୍ତି, ଆମକୁ କୁହାଯାଉଛି ଯେ ପିଲା ଛୁଆଙ୍କୁ ମଣିଷ କର। କେମିତି କରିବୁ? 12,000 ତ ପୋଷୁନି ନା। ତ 15 ବର୍ଷ ପୂର୍ବରୁ ଯେତେବେଳେ ଆମର ଏସ୍ଆର୍ କମ୍ପାନୀ, ଆମର ଜମି ହରା ଆମେ ଭିଟା ମାଟି ଦେଇଛୁ, ତ ସେଥିପାଇଁ ଯୋଉ ଆମର ଯୋଉମାନେ ସବୁ 15 ବର୍ଷ ପୂର୍ବରୁ ଚାକିରି କରିଛନ୍ତି, ତ ସେମାନେ ତାଙ୍କର ଏସ୍ଆର୍ କମ୍ପାନୀ ଥିଲାବେଳେ ସେ ତାଙ୍କର ଜଣେଇଥିଲେ, ଦୁଃଖ ଯାହା ବି ଦାବି ଥିଲା ଜଣେଇଥିଲେ। କିନ୍ତୁ ଏସ୍ଆର୍ କମ୍ପାନୀ ତାଙ୍କର କୌଣସି ଦାବି ପୂରଣ କରିପାରି ନଥିଲା। ତାପରେ ଯେତେବେଳେ ଏମ୍ଏନ୍ଏସ୍ କମ୍ପାନୀ ଆସିଲା, ତ ସେ ଭାବିଲେ କି ନୂଆ କମ୍ପାନୀ ଆସୁଛି, କିଛି ଆମର ଅଭାବ ପୂରଣ ହବ ବା ଆମ ଦାବି ପୂରଣ ହବ। ତଥାପି ତାପରେ ଆମେ ସମସ୍ତେ ଆମର ଦୁଃଖ ଆମର କର୍ତ୍ତୃପକ୍ଷ ମାନଙ୍କୁ ଜଣେଇଲୁ। ତ ଆମେ ଗୋଟେ ଏ ମାସକ ପୂର୍ବରୁ ଗୋଟେ ବୈଠକ ବସେଇଥିଲୁ, ଆମ ସାର୍ ମାନଙ୍କୁ ଜଣେଇଲୁ। ସେ କହିଲେ, ମୁଁ ବହୁତ ଜଲ୍ଦି ଚେଷ୍ଟା କରୁଛି, ମୁଁ ତମର ଦାବି ପୂରଣ କରିବି ବା କିଛିଟା ଚେଷ୍ଟା କରିବି ତମର ଦାବି ପୂରଣ କରିବା ପାଇଁ। କିନ୍ତୁ ଦରମାଟା ଯୋଉଟା, ହଁ, ଯୋଉଟା ଆମର ଭାରତ ବର୍ଷ ଯାହା ବି ଚାଲିଛି, ଯୋଉଟା ଲେବର ମାନଙ୍କୁ ଯାହା ବି ଦିଆଯାଉଛି, ସେଇଟା ଆମେ ବି ପାଇପାରୁନୁ। ମୁଁ ସତ୍ୟପ୍ରକାଶ ସାମଲ। ଦେଖନ୍ତୁ, ଏମ୍ଏନ୍ଏସ୍ କମ୍ପାନୀରେ ମୁଁ ଦୀର୍ଘ ବର୍ଷ ହେଲା କାର୍ଯ୍ୟରତ ଅଛି। ଆମ୍ଭମାନଙ୍କ ସହିତ 10 ବର୍ଷ, 15 ବର୍ଷରୁ ଉର୍ଦ୍ଧ୍ୱ ମାନେ ଯୋଉମାନେ କର୍ମଚାରୀ ଅଛନ୍ତି, ମାନେ ହାଣ୍ଡିଆ ଗ୍ରାମର, ସେମାନଙ୍କ ଦରମା 15 ବର୍ଷରୁ 15,000ରୁ ଉର୍ଦ୍ଧ୍ୱ ହେଇପାରିଲା ନାହିଁ। ଏହି ପରିପ୍ରେକ୍ଷୀରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା, ବହୁ ଆଲୋଚନା କରିଛୁ। କମ୍ପାନୀ କର୍ତ୍ତୃପକ୍ଷ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାନେ ଯୋଉ ଚଳିତ ମାସ ଆସୁଛି, ସେ ମାସ ଭିତରେ ଆମର ସବୁ ସମ୍ପୂର୍ଣ୍ଣ ସ୍ଥାୟୀ ସମାଧାନ ଆମର କରିନେବେ। କିନ୍ତୁ ସେମାନେ ଏଇ ମାସ ଆସିଲା ପରେ ମଧ୍ୟ ଆମେ କମ୍ପାନୀକୁ ଚିଠି ମାଧ୍ୟମରେ ହସ୍ତକ୍ଷେପ କରିଥିଲୁ ଯେ ଦେଖନ୍ତୁ, ଆମର ସର୍ବନିମ୍ନ ମଜୁରୀ 30,000 ଉର୍ଦ୍ଧ୍ୱ ହେବା ଦରକାର। ଆମର ଯୋଉ ଅଛନ୍ତି ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଦରକାର। ଆଉ ଯୋଉମାନେ ଅଛନ୍ତି 10-15 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି କର୍ମଚାରୀ, ସେମାନଙ୍କୁ ରେଗୁଲାର ପଲିସିରେ, ଆର ପଲିସିରେ ନେବା ଦରକାର। କିନ୍ତୁ ଆମର କୌଣସି ଦାବିକୁ ମାନେ କମ୍ପାନୀ କର୍ତ୍ତୃପକ୍ଷ ଅଣଦେଖା କରି ଚାଲିଛନ୍ତି। ବିଗତ ଦିନରେ ଯୋଉ ମାନେ ଅନ୍ୟତ୍ର ଯୋଉମାନେ ପିଲାମାନେ ଆସୁଛନ୍ତି, ସେମାନଙ୍କୁ 30,000ରୁ 50,000 ଉର୍ଦ୍ଧ୍ୱ ଦରମା ପ୍ରଦାନ କରୁଛନ୍ତି। ଆମ୍ଭମାନଙ୍କୁ ଏଭଳି ଅଣଦେଖା କଣ ପାଇଁ କରୁଛନ୍ତି, ଆମେ ଜାଣିପାରୁନୁ। ଆମେ ଭିଟାମାଟି ହରାଇ, ଚାଷ ଜମି ହରାଇ ଏଭଳି ପିଡ଼ପୀଡ଼ିତ ଅବସ୍ଥାରେ ଅଛୁ ଯେ ନ କହିବା ଭଲ। ଆଜିକାଲି ରେଟରେ ମାନେ ଦରରେ ମାନେ ଦରଦାମ ମାନେ ଏଭଳି ବୃଦ୍ଧି ପାଇଛି। ଦେଖନ୍ତୁ, ଆଳୁ ହଉ, ତେଲ ହଉ, ରାସନ ଯେକୌଣସି ଜିନିଷ ହଉ।